ଲୋକର ଥିଙ୍କିଂ ଏଇଟା ଅଛେ କି ଖାଲି ଗଭର୍ଣ୍ଣମେଣ୍ଟର କାର୍ଡ଼ଟା ମିଳିଛେ ସେଟା ଖାଲି ଗଭର୍ଣ୍ଣମେଣ୍ଟରେ ୟୁଜ୍ ହେସି ବୋଲିକିନା, କିନ୍ତୁ ସେଟା ଥିଙ୍କିଂଟା ପୁରା ଗଲତ। ସେଟା ମାନେ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ବି ସେଟା ୟୁଜ୍ ହେଇପାରୁଛେ। ବିଏସ୍କେୱାଇ କାର୍ଡ଼ ଲାଗି ବଞ୍ଚିଲା ଜୀବନ, କାର୍ଡ଼ ଦେଖାଲେ ମାହାଲିଆ ନ ହେଲେ ଅପରେସନ। ଝାରସୁଗୁଡ଼ା ଜିଲ୍ଲା ଲୈକେରା ବ୍ଲକର ଲୈକେରା ଗାଁର ସାଗର କୁମାର, ତାଙ୍କର ପହିଲା ପେଟ ଦରଦ ଥିଲା। ଶେଷକେ ଯେତେବେଳେ ତିନି ଦିନ ତକ୍ ପେଟ ଦୁଃଖା ନାଇଁ ଛାଡ଼ିଲା, ବୁର୍ଲା ଗଲେ ଦେଖାବାର ଲାଗି। ଟେଷ୍ଟନୁ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିବାର ଜଣାପଡ଼ିଲା। ଅପରେସନ୍ କରବାର୍ ଲାଗି ତାଙ୍କର ପାଖେ ସେତ୍କି ସାଧନ ନାଇଁଥିଲେ ବି ସାଗର କିନ୍ତୁ ବିଏସ୍କେୱାଇ କାର୍ଡ଼ ବାବଦେ ବହୁତ ଭଲ ହିସାବରେ ଜାଣିଥିଲେ। କାର୍ଡ଼ ଧରିକରି ସେ ଭୁବନେଶ୍ୱର ପହଞ୍ଚିଥିଲେ ଆର୍ ସେନେ କାର୍ଡ଼ ଦେଖେଇକରି ଗୋଟେ ହସ୍ପିଟାଲ ନେ ମାହାଲିଆ ନେ ଅପରେସନ୍ ବି ହେଲେ। ମୋର ପୁଅକେ ଟୋନ୍ ହେଇଥିଲା ଯେ ସେ ଏନ୍ତା ପୁରା ଇଏ ହେଇଯାଉଥାଏ, ଆଉ ସେ ପୁରା ବିହୋସ ହେଇକିରି ଏନ୍ତା ଦୁଇ ଦିନ ତିନି ଦିନ ଯାକର ଇଏ ହେଲା ବୋଲେ ଇନେ କମ୍ପାଉଣ୍ଡରକେ ବି ଆମେ ଟିକେ ଦେଖାଲୁ ଆନି ବୋଲି ଅପରେସନ୍ କର ବୋଲିକିରି କହିଲେ, ଆଉ ପଇସା ପତର ବି ଆମର ପାଖେ ନି ଗରିବ ଲୋକ ବୋଲେ ମାଗି ମୁଗା କରି ଯେନ୍ତା ହେଲା ଆମେ ଗାଡ଼ି ଭଡ଼ା କରିକିରି ସେଟା ତାହାକେ ସେ ଜାଗାକେ ପହଞ୍ଚାଲୁ। ସେନୁ ସେ ନବୀନ ସରକାର ଯେନ୍ ଦେଇଥିଲେ କାର୍ଡ଼, ସେ କାର୍ଡ଼ ଥି ସେନୁ ଟ୍ରିଟମେଣ୍ଟ କଲେ, ଆଉ ଗଭର୍ଣ୍ଣମେଣ୍ଟ ତରଫୁ ଟିକେ ସାହାଯ୍ୟ ମିଳିଲା ଆମକେ। ଆଉ ଯେନ୍ଟା ଲୋକନୁ ଲାଖ ଭାଗ ଆଣିକରି ଏନ୍ତା ଆମେ ତ ଗରିବ ଲୋକ କର କରି କମେଇକିରି ଲୋକର ଚଲସୁଁ, ଭୁତି ମଜୁରି କରିକିରି ସବୁ ଚଲୁଛୁଁ। ଆମର ଫ୍ୟାମିଲି ବହୁତ ବଢ଼ିଆ ଚାଲୁଥିଲା, ଆଉ ଏନ୍ତା କିଛି ସମସ୍ୟା ଆସି ଆସି ବୋଲିକିରି ନେଇ ଜାନି। ଆମର ପାଖେ ବ୍ୟାଙ୍କ ବାଲାନ୍ସ ବି ନେଇ ଥାଇ ଏସବୁ ଏନ୍ତା ହେସି ବୋଲି ନେଇ ଜାନି। ତ ମୋର ଭାଇର ଗୋଟେ ଏନ୍ତା ଯେନ୍ଟାକି ଷ୍ଟୋନ୍ କହେସନ୍ ସେ ବେମାରୀଟା ହେଇଗଲା, ଆଉ ବହୁତ ମାନେ ଦୁଃଖ ପାଇଲା। ତିନି ଚାରି ମାସ ତକ ତାର ମାନେ ଠିକ୍ ନେଇଥାଇ, ଯେନ୍ତା ହେଲ୍ଥ ଥିଲା ହେଲ୍ଥ ବି ତାର ଡାଉନ୍ ହେଇଗଲା, ଆଉ ବହୁତ ଅସୁବିଧା ବି ପାଇଲୁ। ଡକ୍ଟରମାନଙ୍କେ ବୁଝିକିରି କିମ୍ବା ଗାଁର ଯେନ୍ ସିନିୟରମାନେ ଅଛନ୍ କି ଏଇଥିରୁ ଯେନ୍ ଥିରୁନୁ ମିଳିଛି ଏଇଟା ସେମାନଙ୍କୁ ନ ଜାନକାରୀ ନେଇକିରି ଏସବୁ ଆମେ ହେଲ୍ପ ମିଳିଲା ଆମକେ। ସାଗର କୁମାରଙ୍କର କୁଟୁମ୍ବନେ ନଅଜଣ ଲୋକ ରହେସନ୍, ତାଙ୍କର ଗୋଟେ ଛୋଟଟେ ଦୁକାନ ଅଛେ ଆର୍ ଘରର ବାକି ଲୋକମାନେ ଭୁତି କରି କରି ଚଲସନ୍। ଖଟିଖିଆ ଲୋକ, ବଡ଼ ଅପରେସନ୍ କରବାର୍ ଲାଗି ତାଙ୍କର ପାଖେ ପଇସା ନାଇଁ ଥାଇ, ହେଲେ ଯେହେତୁ କାର୍ଡ଼ ବାବଦେ ଜାଣିଥିଲେ ବୁଝି ସୁଝି କରି ଠିକ୍ସେ କାର୍ଡ଼କେ ଧରିକରି ଭୁବନେଶ୍ୱର ପହଞ୍ଚିଲେ ଆର୍ ଅପରେସନ୍ ହେଇକରି ଘରକେ ଫିରିଲେ। ବଡ଼ କଥା ହେଲା ଯେ ଯେନେ କାର୍ଡ଼ ବାବଦେ ଲୋକ ଜାଣି ନାଇଁ ପାର୍ବାର୍, ସେନେ ସାଗର ନିଜେ ନିଜେ ଏକା ସବୁ ବୁଝିଥିଲେ ଯେ କାର୍ଡ଼ କାମ କେନ୍ତା ଦେସି ବୋଲିକରି ଆର୍ ସେଥି ସଫଲ ବି ହେଇଛନ୍। ଲୋକର ଥିଙ୍କିଂ ଏଇଟା ଅଛେ କି ଖାଲି ଗଭର୍ଣ୍ଣମେଣ୍ଟର କାର୍ଡ଼ଟା ମିଳିଛେ ସେଟା ଖାଲି ଗଭର୍ଣ୍ଣମେଣ୍ଟରେ ୟୁଜ୍ ହେସି ବୋଲିକିନା, କିନ୍ତୁ ସେଟା ଥିଙ୍କିଂଟା ପୁରା ଗଲତ। ସେଟା ମାନେ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ବି ସେଟା ୟୁଜ୍ ହେଇପାରୁଛେ, ବାକି ପ୍ରୋସିଜରଟା ସେପଟେ ଜାନବାର କଥା। ଆଉ ଯେନ୍ଥିଲାଗି ମୁଇଁ ଆଜିକା ଇନେ ଠିଆ ହେଇଛେ, ଆମର ପ୍ରୋବ୍ଲେମଟା ସଲ୍ଭ ହେଇଛେ, ଆଉ ବହୁତ ପ୍ରକାର ବେନିଫିଟ୍ ମିଳୁଛି ବିଏସ୍କେୱାଇ କାର୍ଡ଼ ଥ୍ରୁନୁ। ବହୁତ ବହୁତ ଗରିବ ଲୋକମାନେ ବି ଏଥି ଆଗ୍କେ ଯାଇପାରିବେ, ଯେନ୍ଥିଲାଗି ନିଜର ପଇସା ବଚେଇକିନା। ସେମାନେ ବିଏସ୍କେୱାଇ କାର୍ଡ଼ ଧରିକିରି ତାଙ୍କର ପେଟ ଅପରେସନ୍ କରିଥିଲେ, ଯେନ୍ ଦ୍ୱାରା କି ଷ୍ଟୋନ୍ ବାହାରିଥିଲା, ତାପରେ ସେ ଏଖେନ୍ ବଢ଼ିଆ ହିସାବରେ ଚାଲି ଫିରି ଫିର୍ ପାରୁଛନ୍, ଆଉ ଦୁକାନରେ ବି ବସୁଛନ୍। ହେଲେ ଆପଣମାନେ ଦେଖିଲେ କେନ୍ ପ୍ରକାର ଅଛନ୍ ସାଗର। ତ ଆଜିର ଭିଡ଼ିଓ ଏତିକି ଥିଲା, ମୁଇଁ ଶିବାନୀ ଦେ, ଜୁହାର।